ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀଙ୍କୁ ମିଳିଛି ସୁମିତ ଆଉ ସୁମିତ ରହିବେ ତପସ୍ୱିନୀଙ୍କ ସହିତ 7 ଦିନ ଆଉ ତପସ୍ୱିନୀ ମଧ୍ୟ ସୁମିତଙ୍କ ସହିତ ରହିବେ 7 ଦିନ ତ 7 ଦିନ ଭିତରୁ ଆଜି ବିତିଗଲାଣି 3 ଦିନ କାହିଁକିନା ଯେତେବେଳେ ସେମାନଙ୍କୁ ପଠାଯାଇଥିଲା ସେମାନେ ବହୁତ ପରସ୍ପରକୁ ହିଁ ଆରୋପ ଲଗାଇଥିଲେ ତ ମୁହଁକୁ ବି ଅନାଉନଥିଲେ 2 ଜଣ ନିଶ୍ଚିତ ଭାବରେ ଯେଉଁ ଘର ଯେଉଁ ରୁମ୍ ଭିତରେ ଭଡ଼ା ଘରେ ରହିଛନ୍ତି ସୁମିତ ଆଉ ତପସ୍ୱିନୀ ତାଙ୍କୁ ବାହାରୁ ଜଗିଛି ପୋଲିସ ଆଉ ଭିତରେ 2 ଜଣ ରହିଛନ୍ତି ଭିତରେ ହିଁ 7 ଦିନର ବା 7 ଦିନ ଭିତରେ ପୁଣି 7 ଜନ୍ମର ସମ୍ପର୍କ ଗଢ଼ି ଉଠିବେ ଗେଷ୍ଟ ହାଉସ୍ ଭିତରେ ହିଁ କେବଳ ଡିମ୍ପଲ ଆଉ ସୁମିତ ଆଉ କେହି ଡିଷ୍ଟର୍ବ କରିବାକୁ କେହି ବି ନାହାନ୍ତି ନା ତାଙ୍କର ଘର ଲୋକ ନା ତପସ୍ୱିନୀଙ୍କର ଘର ଲୋକ କେହି କାହାକୁ ଡିଷ୍ଟର୍ବ କରିବେନି ମୋବାଇଲ ମଧ୍ୟ ୟୁଜ୍ କରିବେନି 2 ଜଣଙ୍କୁ ବାହାରୁ ଜଗିଛି ପୋଲିସ ଭିତରେ ରହିଛନ୍ତି ତପସ୍ୱିନୀ ଆଉ ସୁମିତ ବାହାରେ ବି ବର୍ଷା ପାଗ ନରମ ଆଉ ଭିତରେ 2 ଜଣ ପୁରା ଗରମ କହିପାରିବା ଯେଉଁ ରାଗ ରୁଷାରେ ଗରମ ରହିଛନ୍ତି 2 ଜଣ କିଏ କାହାକୁ କେତେ ମନେଇବ କେତେ ନରମ ହେବେ 2 ଜଣ କାରଣ 3 ଦିନ ହୋଇଗଲାଣି ଆଜିକୁ ଆଉ 4 ଦିନ ମାତ୍ର ବାକି ଅଛି 4 ଦିନ ଭିତରେ 7 ଦିନରେ ପୁଣି 7 ଜନ୍ମର ସମ୍ପର୍କ ଗଢ଼ି ଉଠିବ ନା ତୁଟିଯିବ ତାକୁ ନେଇକି ସମସ୍ତେ ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି ଓଡ଼ିଶାବାସୀ ତ ଚାହୁଁଛନ୍ତି ନିଶ୍ଚିତ ଭାବରେ 7 ଦିନର ସମ୍ପର୍କକୁ ସେମାନେ 7 ଜନ୍ମ ପର୍ଯ୍ୟନ୍ତ ନେଇଯାଆନ୍ତୁ ତ 3 ଦିନ ଆ ଭିତରେ ବିତିଯାଇଛି ଆଉ ରହିଛି 4 ଦିନ 4 ଦିନ ଭିତରେ ପାଗ ବହୁତ ନରମ ରହିଛି ଆଉ ଭିତରେ ସେମାନେ ବହୁତ ଟେନସନରେ 2 ଜଣ ଥିଲେ ବହୁତ ଗରମରେ ଥିଲେ ତ କେତେ ନରମିଛନ୍ତି ତପସ୍ୱିନୀ ଆଉ କେତେ ନରମିଛନ୍ତି ସୁମିତ କାରଣ ତପସ୍ୱିନୀ ତ ଚାହୁଁଥିଲେ ସୁମିତଙ୍କ ସହିତ ରହିବା ପାଇଁ ଆଉ ସୁମିତ ଆଭଏଡ୍ କରୁଥିଲେ ତ କେତେ ନରମିଲେଣି ସୁମିତ ଆଉ ଏହାର ଗତିପଥ ଉପରେ ନିଶ୍ଚିତ ଭାବରେ ପୋଲିସ ନଜର ରଖିଛି ଆଉ ଯେଉଁ ଫଳାଫଳ ଆସିବ ଯେଉଁ 7 ଦିନ ପରେ ଫଳାଫଳ ଆସିବ ନିଶ୍ଚିତ ଭାବରେ ପଜିଟିଭ୍ ହିଁ ଆସୁ